ପୁରୀ ଶ୍ରୀକ୍ଷେତ୍ରରେ ଶ୍ରୀଜଗନ୍ନାଥଙ୍କ ପବିତ୍ର ରଥଯାତ୍ରା ଦେଖିବାକୁ ଲକ୍ଷାଧିକ ଭକ୍ତମାନଙ୍କର ଭିଡ଼ ଜମିଥିବା ବେଳେ ଏହି ଶ୍ରଦ୍ଧାଳୁମାନଙ୍କୁ ଖାଦ୍ୟପାନୀଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର କ୍ଷେତ୍ରରେ ସାହାଯ୍ୟ କରିବାକୁ ଆଗେଇ ଆସିଥିଲେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ତେବେ ସେମିତି ଦୁଇଟି ଅନୁଷ୍ଠାନ ହେଉଛି ଭୁବନେଶ୍ୱର ଦିବ୍ୟତୀ ସେବାଶ୍ରମ ଓ ପୁରୀର ହୋପ୍ ଇଜ୍ ଲାଇଫ୍ ଚାରିଟେବୁଲ୍ ଟ୍ରଷ୍ଟ। ଏହି ଦୁଇଟି ଅନୁଷ୍ଠାନର କର୍ମକର୍ତ୍ତାମାନେ ପୁରୀ ସହରର ତାଳବଣିଆ ଆଇଟିଆଇ କଲେଜ ନିକଟରେ ରଥଯାତ୍ରା ଦେଖିବାକୁ ଆସୁଥିବା ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନଙ୍କୁ ଦହି ସର୍ବତ ପିଇବାକୁ ଦେବାଠୁ ଆରମ୍ଭ କରି ବିସ୍କୁଟ୍ ପାଣି ବୋତଲ ଇତ୍ୟାଦି ଯୋଗାଇଥିଲେ ଏକ ସେବା ମନୋଭାବକୁ ନେଇ। ମୁଁ ଶୈଳବାଳା ମିଶ୍ର, ଦିବ୍ୟଜ୍ୟୋତି ସେବାଶ୍ରମର ପ୍ରତିଷ୍ଠାତା। ଆଜିର ଏହି ଉତ୍ସବ ଦୀର୍ଘ ଆମେ 2010ରୁ ପଥପ୍ରାନ୍ତ ସେବା କରିଆସୁଥିଲୁ। ମଝିରେ କେବଳ ଆମର ଅସୁବିଧା ହେଲା, ଯେଉଁ କୋଭିଡ଼ ଫୋଭିଡ଼ ହେଲା, ବନ୍ଦ ଥିଲା। ପୁଣି ଯାହା ହେଉ, ଜଗନ୍ନାଥଙ୍କର ଅପାର କରୁଣାରୁ ଆମେ ଏବେ ବି ସେଇଟା କରୁଛୁ। ଆମେ ସବୁବେଳ ପାଇଁ ଫାଷ୍ଟ ଏଡ଼୍ ପ୍ଲସ୍ ପାଣି ବୋତଲ ଆଉ ବିସ୍କୁଟ କଦଳୀ ଏସବୁ ଦିଆଯାଏ। ପ୍ରତିବର୍ଷ ବି ଏମିତି କରୁଛୁ, ଖାଲି ଦିବ୍ୟଜ୍ୟୋତି ଏଇ ଗୋଟିଏ କାମ କରୁନାହିଁ। ଦିବ୍ୟଜ୍ୟୋତି ରାସ୍ତା କଡ଼ରେ ପଡ଼ିଥିବା ପାଗଳମାନଙ୍କୁ ନେଇକି ଭଲ କରିକି ବି ଛାଡ଼ୁଛି, କ୍ୟାନ୍ସର ପେସେଣ୍ଟମାନଙ୍କୁ ନେଇ ବି ଭଲ କରୁଛି। ତେଣୁ ଆମର ଏମ୍ ଅଛି, ଆମେ ଯେତେ ଦିନ ବଞ୍ଚୁ ଏହିଭଳି ସବୁ ପ୍ରକାର ସେବା କରୁଛୁ। ସୁରେଶ କୁମାର ନନ୍ଦ, ସଭାପତି ହୋପ୍ ଇଜ୍ ଲାଇଫ୍ ଚାରିଟେବୁଲ୍ ଟ୍ରଷ୍ଟ ପୁରୀ। ବିଗତ 5 ବର୍ଷ ଧରି ଆମର ଏହି କାର୍ଯ୍ୟକ୍ରମ ଏହି ସ୍ଥାନରେ ହିଁ ଚାଲିଆସିଛି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପବିତ୍ର ରଥଯାତ୍ରାରେ ଆମେ 2017 ଏହି ସ୍ଥାନରେ ପ୍ରଥମେ ଦୈ ସର୍ବତ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ, ଯେଉଁଟାକି ଆମ ଅନୁଷ୍ଠାନର ପ୍ରଥମ କାର୍ଯ୍ୟ ଥିଲା। ତ ସେଥିପାଇଁ ପ୍ରତ୍ୟେକ ବର୍ଷ ଆମେ ଏହି ସ୍ଥାନରେ ଆମର କାର୍ଯ୍ୟକ୍ରମ କରିଆସୁଛୁ। ଚଳିତ ବର୍ଷ ପ୍ରାୟ 1 ଲକ୍ଷ ଲୋକଙ୍କୁ ଆମେ ଦୈ ସର୍ବତ ବଣ୍ଟନ ପାଇଁ ଏଠି ଯୋଜନା ରଖିଛୁ। 50,000ରୁ ଉର୍ଦ୍ଧ୍ୱ ଲୋକ ଏଠି ଦୈ ସର୍ବତ ପିଇକିରି ଗଲେଣି। ଆଉ 2 ବର୍ଷ ଧରି ଏଠି ରଥଯାତ୍ରା ହେଉନଥିଲା, ସେଥିପାଇଁ ଆମେ କରିପାରୁନଥିଲୁ। ଯାହା ହେଉ, ଜଗନ୍ନାଥଙ୍କ ଆଶୀର୍ବାଦରେ ପୁଣି ଥରେ ରଥଯାତ୍ରା ହୋଇଛି। ମୁଁ ନିଜକୁ ଧନ୍ୟମନ କରୁଛି। ଯାହା ହେଉ, କୋଭିଡ଼ର ଯେଉଁ ତା'ର ପ୍ରକୋପ ଥିଲା କମିଯାଇଛି ଜଗନ୍ନାଥଙ୍କ କୃପାରୁ। ଲୋକମାନେ ବହୁତ ଆନନ୍ଦ ଉତ୍ସବରେ ଏଠିକି ରଥଯାତ୍ରା ଦେଖିବା ପାଇଁ ଆସୁଛନ୍ତି, ଆଉ ସେଥିରେ ଆମକୁ ତାଙ୍କର ସେବା କରିବାର ସୁଯୋଗ ମିଳୁଥିଲା। ଆମେ ଜଗନ୍ନାଥଙ୍କୁ ପ୍ରଭୁ ମହାପ୍ରଭୁ ପାଖ ଚରଣରେ କୋଟି କୋଟି ପ୍ରଣାମ ଜଣାଉଛୁ।